ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ଆମର ସାତୋଟି ଦ୍ୱାରର ରୂପା କାମ ହେଇଥିଲା, ରୂପା ଛାଉଣି ହେଇଥିଲା। ବାକି ମେନ୍ ଦ୍ୱାର ଯେଉଁଟା ଗର୍ଭଗୃହ ଦ୍ୱାର ମହାପ୍ରଭୁଙ୍କର କଳାହାଟ ଦ୍ୱାର, ସେ ଦ୍ୱାର କାମଟି ବନ୍ଦ ରହିଥିଲା। ଚଳିତ ବର୍ଷର ଟାର୍ଗେଟ ରହିଥିଲା ଏଇ ରଥଯାତ୍ରା ସମୟରେ ହେବ, 2022 ରଥଯାତ୍ରା ସମୟରେ। ସୋ ଏକର୍ଡିଂଲି ଆମର ଯିଏ ଦାତା ତାଙ୍କର କାରିଗର ବଗେରା ସବୁ ଗତକାଲି ଠାରୁ ଆସିବା ଆରମ୍ଭ କରିଛନ୍ତି, ଆଜି ରାତି ସୁଦ୍ଧା ସମସ୍ତେ ପହଞ୍ଚିଯିବେ। ସୋ ଏକର୍ଡିଂଲି ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀରୁ ଯେଉଁ ଆମର 11 ବାକ୍ସରେ ନିୟର ଆବାଉଟ 500 କେଜି ରୂପା ରହିଥିଲା, ତାକୁ ଆମେ ନୀଳାଦ୍ରି ନୀଳାଦ୍ରି ଭକ୍ତ ନିବାସର ଷ୍ଟ୍ରଙ୍ଗ ରୁମ୍କୁ ଟ୍ରାନ୍ସଫର କରିଛୁ। ଏଠି ମଧ୍ୟ 24x7 ସିକ୍ୟୁରିଟିରେ ବହୁତ ଷ୍ଟ୍ରଙ୍ଗ ରୁମ୍ ଆଉ ୱାର୍କ ପ୍ଲେସ୍ରେ ମଧ୍ୟ କାମ ସିକ୍ୟୁରିଟି ରହିବେ, ଆଣ୍ଡ ଆକର୍ଡିଂଲି କାମ ମଧ୍ୟ ଏଇଠି ହେବ। ଶେଷ ଆପଣଙ୍କର ଆମେ ଟାର୍ଗେଟ ରହିଛି ଯେ ଏଇଟା ଆମେ 31 ତାରିଖ ଭିତରେ ଏ ଯେଉଁ କାମ ଆନ୍ସିଲାରୀ କାମ ଶେଷ ହେବ। ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା 1 ତାରିଖରେ ଅଛି, ସୋ 2 ତାରିଖରୁ ଆମେ ସେଠି କାମଟା ସେ ଯେଉଁ କାମ ଆପଣଙ୍କର ଜେନେରାଲି ସେମାନେ ଶ୍ରୀଗୁଣ୍ଡିଚା ପିରିୟଡ଼ରେ ଯେଉଁ 10-11 ଦିନ ସମୟ ରହେ, ସେହି ସମୟ ଭିତରେ ଶ୍ରୀମନ୍ଦିର ଯାଞ୍ଚ କରିଥାନ୍ତି, ଗର୍ଭଗୃହ, ଭୋଗମଣ୍ଡପ, ନାଟମଣ୍ଡପ ଏସବୁର ଅନ୍ୟ ଇଏର। ସୋ ଜେନେରାଲି ତାଙ୍କୁ ସେହି ସମୟରେ ଫ୍ରି ଇଏଟା ମିଳେ। ଆମର ସେମାନେ ମଧ୍ୟ ତାଙ୍କର ଅଫିସର୍ସ ପ୍ଲସ୍ କାରିଗର ଏସବୁ ଯେଉଁମାନେ ରହିଛନ୍ତି ୱାର୍କମ୍ୟାନ୍, ଏସବୁ 47 ଲୋକଙ୍କର ମାଗିଛନ୍ତି ପାସ୍ ସବୁ କାମ କରିବା ପାଇଁ। ସୋ ଏକର୍ଡିଂଲି ମଧ୍ୟ ସେଇଟା ସେହି ସମୟରେ କାମ